ଗୋଲକୋଣ୍ଡା ସ୍ୱାଭିମାନ ଅଞ୍ଚଳର ଗୋଟିଏ ପଟେ ବିକାଶର ଚିତ୍ର, ହେଲେ ଆରପଟେ ରାଲେଗାଡ଼ା ପଞ୍ଚାୟତର ଦୃଶ୍ୟ ବୟାନ କରୁଛି କିଛି ଅଲଗା। ଗାଁକୁ ରାସ୍ତା ନାହିଁ, ପଞ୍ଚାୟତ କାର୍ଯ୍ୟାଳୟ ଯିବାକୁ 25 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ହୁଏ। ରାତି ପାହିଲେ ପିଲାଛୁଆଙ୍କୁ ସାଥିରେ ନେଇ ହାତରେ ଖଣ୍ଡେ ବାଡ଼ି ଧରି ପାଣି ଭିତରେ ବିପଦ ସଂକୁଳ ଅବସ୍ଥାରେ ନଦୀ ପାରି ହୁଅନ୍ତି ଆଦିବାସୀ ମହିଳାମାନେ। ଆଗକୁ ଆଉ ଏକ ନଈ ପଡ଼େ, ସେଠାରେ ଦେଖନ୍ତୁ ବାଉଁଶ ଓ ବଲାରେ ତିଆରି ହୋଇଛି ପୋଲ, ଆଉ ତାରି ଉପରେ ଛୋଟରୁ ବଡ଼ ସମସ୍ତେ ବିପଦ ସଂକୁଳ ଅବସ୍ଥାରେ ପାର ହେଉଛନ୍ତି। ଟିକେ ଅସାବଧାନତା ହେଲେ ଜୀବନ ବି ଯାଇପାରେ, ହେଲେ ଜୀବନକୁ ବାଜି ଲଗାଇ ଆଗକୁ ମାଡ଼ି ଚାଲିଛନ୍ତି ଏ ଆଦିବାସୀ। ଖରାଦିନେ ତ ଅଲଗା କଥା, ବର୍ଷା ଦିନେ କିନ୍ତୁ ଏଠି ଯିବା ଅସମ୍ଭବ ହୋଇପଡ଼େ। କହିବାକୁ ଗଲେ କଣ୍ଟାଗୁଡ଼ା ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ। ବାଟ ଘାଟ କେ ବଲ ନାହିଁ, ସୁବିଧା ନାହିଁ, ଆମକେ ରୋଡ ନାହିଁ, କାଇଟା ନାହିଁ, ଆମକେ ଏଠି ବିର୍ଜେ ହେଲେ ବାନ୍ଧିଦେଲେ ହୋଇଥା କି ଖାଇଟା ହେଲେ କରିଦେଲେ ହୋଇଥା କି ଗାଡ଼ି ମିଶା ବେଶୀ ମାତ୍ର ହେଲୁନି, ସବୁ ବାଟେ ବଲ ରୋଡ଼ ରହିଲା, ଆମର ବାଟେ ନାହିଁ। ବିଶୁ ଚାଉଲ ଦେବା ବେଲେ ମିଶା ସେମିତି ସେ ଫାରିଲେ ଯିବୁ, ନ ଫାରିଲେ ବୁକେ ମିଶା ରହିଯିବୁ ବର୍ଷା ବେଲେ। ଆଜିକାଲି ହେଲେ ଗାଲୁନି, ପାଇଟିକେ ଯିବୁ ବୋଇଲେ ପାଇଟିକେ ମିଶା ଯିବାକେ ନ ପାରୁ। ବେଶୀ ସୁବିଧା ପାଣି ନାହିଁ ଆଜ୍ଞା, ଆମର ଆମର ବାଟେ ଏ ଗୋର ଲଗାଇଲେ ଗୋର ଆସେ ନାହିଁ ଆଜ୍ଞା, ଏ ରାସ୍ତା ଆସ ବୋଇଲେ ରାସ୍ତା ସେ ନହେଲେ ନା ଆଜ୍ଞା, ଏ ବାଟେ ଏ ଆନ୍ଧ୍ର ବାଟେ ଲୋକ ଆଇଲାନି ବୋଲ ଭାଇ କଲାଇନି ବୋଲ ଭାଇ ନେ ଓଡ଼ିଶା ବାଟେ ଆଇଲାନି ବୋଲ ଭାଇ କହିବା ସୁବିଧା ନାହିଁ ଆଜ୍ଞା ଆମର ବାଟେ। କେବଳ ରାସ୍ତା ନୁହେଁ, ପିଇବା ପାଣିରୁ ନେଇ ବିଦ୍ୟୁତ ସମସ୍ୟା ବି ରହିଛି, ତା ସହିତ ବିପର୍ଯ୍ୟସ୍ତ ହୋଇପଡ଼ିଛି ଶିକ୍ଷା ବ୍ୟବସ୍ଥା। 3 କିଲୋମିଟର ଗଲା ପରେ ମିଳେ ଝରଣାର ପାଣି, ଆଉ ଏ ଦୂଷିତ ପାଣି ପିଇ ଲୋକେ ବି ରୋଗାକ୍ରାନ୍ତ। ଆବାସ ଯୋଜନାରୁ ବି ବାର୍ଦ୍ଧକ୍ୟ ଭତ୍ତା ବି ଏଠି ସ୍ୱପ୍ନ, ଅଙ୍ଗନବାଡ଼ି କେନ୍ଦ୍ରଟିଏ ବି ନାହିଁ, ସମସ୍ୟା ନେଇ ଅଭିଯୋଗ ହୋଇଛି, ଆଉ ରାସ୍ତା କାମ ସରିଲା ପରେ ସମସ୍ତ ସମସ୍ୟାର ସମାଧାନ ହେବ ବୋଲି ମିଳିଛି ପ୍ରତିଶ୍ରୁତି। କନେକ୍ଟିଭିଟି ସେଠି ଏଷ୍ଟାବ୍ଲିଶ୍ କରିବାକୁ ପଡ଼ିବ। ତ PMGSY ଆମେ ଯେତେ ସାଚୁରେଟ୍ କରିପାରୁଛୁ ସେତିକି କରୁଛୁ, ଆଉ ତାର ଟପ୍ ଅପ୍ କରିବା ପାଇଁ ଆମର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ହଉ ୟା କିମ୍ବା ଆମର ସେତୁ ଯୋଜନା ହଉ, ୟା ଭିତରୁ ବି ଆମେ ଇଏ ନେଉଛେ। ପିଇବା ପାଣି ଅର୍ ଇଲେକ୍ଟ୍ରିସିଟି ଅର୍ ଏ ଯେଉଁ ଇଣ୍ଟରନେଟ୍ ଅର୍ ଟେଲି କମ୍ୟୁନିକେସନ୍ ୟା ଉପରେ ବି ଆମେ ଧ୍ୟାନ ଦେଉଛେ। ନିର୍ବାଚନ ଆସି ଭୋଟ ପାଇ ନେତାଏ ଗାଁ ଲୋକଙ୍କ ପାଖକୁ ଦୌଡ଼ି ଆସନ୍ତି, ଆଉ ଭୋଟ ସରିଗଲେ ସବୁକିଛି ଭୁଲି ଯାଆନ୍ତି, ହେଲେ ଚଳିତ ଥର ସମସ୍ୟାର ସମାଧାନ ନହେଲା ଯାଏ ଲୋକେ ଭୋଟ ବର୍ଜନ କରିବେ ବୋଲି କହିଛନ୍ତି। ମାଲକାନଗିରିରୁ ଜୟନ୍ତ ତିଆରି ରିପୋର୍ଟ, ଓଡ଼ିଶା ସମ୍ବାଦ।